ଅସୁସ୍ଥି ଭାବରେ ଗୀତ କବି ସାହିତ୍ୟମୟୀ ସଂସ୍କୃତ ଅଧ୍ୟାପିକା ସଦ୍ୟ ପ୍ରକାଶିତ ପୁସ୍ତକ ଆଦ୍ୟାର ପଦାବଳୀରେ ଲେଖିକା ଜଣେ ପ୍ରବୀଣ ସମାଜସେବୀ ଅବସର ସମଗ୍ର ଜୀବନ ଓଡ଼ିଶା ପାଇଁ କଳା ସଂସ୍କୃତି ମହାପାତ୍ର ସବିତା ହୋତା ତାଙ୍କୁ ମଧ୍ୟ ପ୍ରଦାନ ତାଙ୍କୁ ପ୍ରଦାନ କରାଯାଉଛି ଏହି ବାଣିଜ୍ୟ ସମ୍ମାନ 2023 ମହାପାତ୍ର ସବିତା ହୋତା ଆସିବେ। ଅସୁସ୍ଥି ଭାବରେ ଗୀତ କବି ସାହିତ୍ୟମୟୀ ସଂସ୍କୃତ ଅଧ୍ୟାପିକା ସଦ୍ୟ ପ୍ରକାଶିତ ପୁସ୍ତକ ଆଦ୍ୟାର ପଦାବଳୀରେ ଲେଖିକା ଜଣେ ପ୍ରବୀଣ ସମାଜସେବୀ ଅବସର ସମଗ୍ର ଜୀବନ ଓଡ଼ିଶା ପାଇଁ କଳା ସଂସ୍କୃତି ମହାପାତ୍ର ସବିତା ହୋତା ତାଙ୍କୁ ମଧ୍ୟ ପ୍ରଦାନ କରାଯାଉଛି ତାଙ୍କୁ ପ୍ରଦାନ କରାଯାଉଛି ଏହି ବାଣିଜ୍ୟ ସମ୍ମାନ 2023 ମହାପାତ୍ର ସବିତା ହୋତା କୌଶଳରେ ଗୀତ କବି ସାହିତ୍ୟମୟୀ ସଂସ୍କୃତ ଅଧ୍ୟାପିକା ସଦ୍ୟ ପ୍ରକାଶିତ ପୁସ୍ତକ ଆଦ୍ୟାର ପଦାବଳୀରେ ଲେଖିକା ମହାପାତ୍ର ସବିତା ହୋତା ତାଙ୍କୁ ମଧ୍ୟ ପ୍ରଦାନ କରାଯାଉଛି ତାଙ୍କୁ ପ୍ରଦାନ କରାଯାଉଛି ଏହି ବାଣିଜ୍ୟ ସମ୍ମାନ 2023